ପିଲାମାନେ ଆଜିର ଏହି ନୂଆ ଭିଡ଼ିଓରେ ଆମେମାନେ ଏ ଯେଉଁ ଭାଲେନ୍ସି ବିଷୟରେ ସମ୍ପୂର୍ଣ୍ଣ ପିଲାମାନେ କ୍ଲିଅର ହେବା। ଓକେ, ଭାଲେନ୍ସି କ'ଣ, କେମିତି ଆମେ ଭାଲେନ୍ସି ବାହାର କରିବା, ଓକେ, ଏ ବିଷୟରେ ସମ୍ପୂର୍ଣ୍ଣ ଆମେ କ୍ଲିଅର ହେବା। ବୁଝିହେଉଛି ପିଲାମାନେ? ତ ପିଲାମାନେ ଏ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଫୁଲକୁ ଦେଖ ପିଲାମାନେ। ଓକେ, ଯଦି ଏଇ ଭିଡ଼ିଓଟି ତୁମେ ଭାଲେନ୍ସି ଏଥିରୁ ପଢ଼ିକି ନ ବୁଝିପାରିଲ ସେ ପିଲାମାନେ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବନି, ଡିସଲାଇକ୍ ମାରିବ, ଆଉ କେବେ ବି ଏଇ ଚ୍ୟାନେଲର ଭିଡ଼ିଓ ଦେଖିବନି। ଓକେ, କିନ୍ତୁ ତାକୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ନିହାତି ମୁଁ ଭାବୁଛି ଜାଣିପାରିବ। ଓକେ, ତେବେ ଚାଲ ପିଲାମାନେ ଭାଲେନ୍ସି କ'ଣ ତାକୁ ଭଲ ଭାବରେ ଡେସ୍କ୍ରାଇବ୍ କରିବା। ଚାଲ ଦେଖ ପିଲାମାନେ, ଭାଲେନ୍ସି କ'ଣ ନା, ଭାଲେନ୍ସି ଇଜ୍ ଦ combining power of an ଦେଖ ପିଲାମାନେ, ଭାଲେନ୍ସି ଇଜ୍ ଦ combining power of an element। ଗୋଟେ ଏଲିମେଣ୍ଟର କମ୍ବାଇନିଂ ପାୱାର କେତେ, ତ କମ୍ବାଇନିଂ ପାୱାରକୁ ଆମେ ଭାଲେନ୍ସି ବୋଲି କହିବା। ବୁଝିହେଲା ପିଲାମାନେ? ତାମାନେ ଗୋଟେ ଏଲିମେଣ୍ଟ କେତେଟା ଏଲିମେଣ୍ଟ ସହିତ ଜଏନ୍ ହେଇପାରିବ। ଗୋଟେ ଏଲିମେଣ୍ଟର କେତେ ଆଟମ୍ ଅଛି, ସେ ଆଉ ଗୋଟେ ଏଲିମେଣ୍ଟର କେତେ ଆଟମ୍ ସହିତ ଜଏନ୍ ହେଇପାରିବ, ସେଇଟା ହେଉଛି ପିଲାମାନେ ଭାଲେନ୍ସି। ଓକେ, ଏଲିମେଣ୍ଟ ଇନ୍ ଦ ସେମ୍ ଗ୍ରୁପ୍ ଅଫ୍ ପିରିୟଡ଼ିକ୍ ଟେବୁଲ୍ ହାଭ୍ ସେମ୍ ଭାଲେନ୍ସି। ପିଲାମାନେ କହୁଛି ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ପିଲାମାନେ ଦେଖିଥିବ, ପିରିୟଡ଼ିକ୍ ଟେବୁଲ୍। ଓକେ, ଦେଖ ପିଲାମାନେ ଏଇଭଳି ଆମର ପିରିୟଡ଼ିକ୍ ଟେବୁଲ୍ ଥାଏ। ଓକେ, ଏଇଭଳି ଆମର ପିରିୟଡ଼ିକ୍ ଟେବୁଲ୍ ପିଲାମାନେ ଥାଏ, ଦେଖିଥିବ। ଏ ତଳେ ଦୁଇଟା ଥାଏ, ଦୁଇଟା ଲାଇନ୍, ଯାହାକୁ ଆମେ ଲାନ୍ଥାନାଇଟ୍ ଆକ୍ଟିନାଇଟ୍ ସବୁ କୁହନ୍ତି। ଏଠି ସବୁ ଏଲିମେଣ୍ଟ ମାନେ ଥାଆନ୍ତି। ବୁଝିହେଉଛି ପିଲାମାନେ? ପିଲାମାନେ ତାହେଲେ ଗ୍ରୁପ୍ ସେଠି ଲେଖା ହେଇଥିଲା, ତାହେଲେ ଗ୍ରୁପ୍ କାହା କହିବା ପିଲାମାନେ? ଏଇଟାକୁ ଆମେ ଗୋଟେ ଗ୍ରୁପ୍ କହିବା ନାହିଁ। ଓକେ, ଏଟାକୁ ଆମେ ଗ୍ରୁପ୍ କହିବା ନାହିଁ, ଏଇଗୁଟାକୁ କହିବା ଗ୍ରୁପ୍। ବୁଝିହେଉଛି ପିଲାମାନେ? ଏ ଉପରୁ ତଳ ଯେଉଁଟା ଅଛି ତାକୁ କହିବା ଗ୍ରୁପ୍। ହେଲା ପିଲାମାନେ? ସେଇମାନଙ୍କର କ'ଣ ପିଲାମାନେ ଥାଏ ନା, ଏଇ ଗୋଟିଏ ଗ୍ରୁପ୍ରେ ଯେତେଟା ଏଲିମେଣ୍ଟ ପିଲାମାନେ ଥିବ ସେ ସମସ୍ତଙ୍କର ଭାଲେନ୍ସି କ'ଣ ହେବ, ସମାନ ହେବ। ମନେକର ଏଇଟା ଗୋଟେ ଏଲିମେଣ୍ଟ ଅଛି, ମନେକର ଏହାର ଭାଲେନ୍ସି 1, ଏହା ଭିତରେ ଯେତିକି ଏଲିମେଣ୍ଟ ପିଲାମାନେ ଅଛି, ଯେତିକି ଆଟମ୍ ଅଛି ୟା ଭିତରେ, ସମସ୍ତଙ୍କର ଭାଲେନ୍ସି କେତେ ହେବ, 1। ମନେକର ଏଠି ଯେତେ ସବୁ ଏଲିମେଣ୍ଟ ଅଛି, ସପୋଜ୍ ସେମାନଙ୍କର ଭାଲେନ୍ସି ମନେକର 0। ଯଦି 0, ଗୋଟିଏ ଯଦି 0 ହେଲା ଭାଲେନ୍ସି, ଯେତେ ସବୁ ଏଠି ଏଲିମେଣ୍ଟ ଥିବ, ଯେଉଁ 7ଟା 8ଟା ଯେତିକି ଏଲିମେଣ୍ଟ ଥିବ, ସମସ୍ତଙ୍କର ଭାଲେନ୍ସି କେତେ ହେବ, 0। ହେଲା ପିଲାମାନେ? ପିଲାମାନେ ବ୍ୟସ୍ତ ହୁଅନା, ମୁଁ ଭଲସେ ବୁଝେଇବି, ତୁମେ ଖାଲି ଲକ୍ଷ୍ୟ କର ଟିକେ। ଓକେ, ତାପରେ ଦି ଭାଲେନ୍ସି of an element is related to how many number of electrons are in outer shell। এইটা ହେଲା ପିଲାମାନେ ବହୁତ ଓଜନଦାର ଜିନିଷଟା। ପିଲାମାନେ এইଟା ହେଉଛି ବେଶୀ ଓଜନଦାର ଜିନିଷଟା, ଲକ୍ଷ୍ୟ କର। ଦି ଭାଲେନ୍ସି of an element is related to how many electrons are in the outer shell। ଏଇଥିରୁ ଆମେ ପିଲାମାନେ ବହୁତ ଜିନିଷ ଜାଣିବା। ତାମାନେ ସେ କହୁଛି ଗୋଟେ ଆଟମ୍ର, ହେଲା କି, ଗୋଟେ ଏଲିମେଣ୍ଟର କହୁଛି, ଗୋଟେ ଏଲିମେଣ୍ଟର ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି, ତାକୁ ନେଇକି ଆମେ ତା'ର ଭାଲେନ୍ସି ବାହାର କରିବା। ବୁଝିଲା ପିଲାମାନେ? ତେବେ ଦେଖ କେମିତି ଆମେ ଭାଲେନ୍ସି ବାହାର କରିବା। ଯେତେବେଳେ ପିଲାମାନେ ପଚରାଯିବ ଭାଲେନ୍ସି କ'ଣ, ଆମେ ଏଇଟା ଲେଖିବା। ଆମକୁ କୁହାଯିବ ଗୋଟେ ଏଲିମେଣ୍ଟର ଭାଲେନ୍ସି ବାହାର କର, କେମିତି ବାହାର କରିବା। ତ ପିଲାମାନେ ଲକ୍ଷ୍ୟ କର, ଆମେ ବର୍ତ୍ତମାନ କେମିତି ଭାଲେନ୍ସି ବାହାର କରିବା। ଓକେ, ଲକ୍ଷ୍ୟ କର। ମନେକର ପିଲାମାନେ, ଧର ଆମକୁ କୁହାଗଲା ହାଇଡ୍ରୋଜେନ୍ର ଭାଲେନ୍ସି ବାହାର କର, ଆମେ ଜାଣିନାହାନ୍ତି। ଆମକୁ ପିଲାମାନେ କିନ୍ତୁ ମନେ ରଖିବାକୁ ପଡ଼ିବ କ'ଣ ନା, ଆଟମିକ୍ ନମ୍ବର ମନେ ରଖିବାକୁ ପଡ଼ିବ। ଆଟମିକ୍ ନମ୍ବର ମନେ ରଖିଲେ ଆମେ ଯାଇ ଭାଲେନ୍ସି ବାହାର କରିପାରିବା। ହେଲା, ଆଟମିକ୍ ନମ୍ବର ପିଲାମାନେ ମନେ ରଖିବାକୁ ପଡ଼ିବ। ତ ଏ ପିଲାମାନେ ଶୁଣ, ମନେକର ମୁଁ ଧର ଗୋଟେ ଏଲିମେଣ୍ଟ କରୁଛି, ଯେକୌଣସି ପିଲାମାନେ ଗୋଟେ ଏଲିମେଣ୍ଟ ଧର ଅଛି,
ଯେକୌଣସି ଗୋଟେ ଆଟମ୍ କଥା କହ, ଯେକୌଣସି ଗୋଟେ ଆଟମ୍ କଥା ମନେକର ଏକ୍ସ କଥା କହୁଛି, ତା ଦେହରେ କେତେ ଗୁଡ଼ିଏ କ'ଣ ଥିବ ପିଲାମାନେ ନା ସେଲ୍ ଥାଏ ଭଳିଆ। ଏ ମଝିରେ କ'ଣ ନ୍ୟୁକ୍ଲିୟସ୍, ଏମିତି ସବୁ ଅନେକ ଗୁଡ଼ିଏ ସେଲ୍ ଥାଏ। ସପୋଜ୍ ମନେକର ଏଇ ଯେଉଁ ଏଲିମେଣ୍ଟର ଗୋଟେ ଦୁଇଟା ତିନିଟା ଚାରିଟା ମନେକର ଚାରିଟା ସେଲ୍ ଅଛି। ଆମେ ଦେଖିବା ତାର ଯେଉଁ ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି। ବୁଝିଲା ପିଲାମାନେ, ସେ ଆଉଟର ମୋଷ୍ଟ ସେଲ୍ ଯେତେଟା ଇଲେକ୍ଟ୍ରନ୍ ରହିବ ଆଉଟର ମୋଷ୍ଟ ସେଲ୍ରେ ସେଇଟାକୁ ଆମେ ତାର ଭାଲେନ୍ସି ବୋଲି କହିବା। ବୁଝି ହେଉଛି ପିଲାମାନେ, ସେଇଟାକୁ ଆମେ ତାର ଭାଲେନ୍ସି ବୋଲି କହିବା। ସେଇ ପିଲାମାନେ ଆମେ ଜାଣିଥିବ ଅକ୍ଟେଟ୍ ରୁଲ୍। ଅକ୍ଟେଟ୍ ରୁଲ୍ ପିଲାମାନେ ଶୁଣିଥିବ। ସେ ଅକ୍ଟେଟ୍ ରୁଲ୍ ହିସାବରେ ଆମେ ଦେଖିବା। ହେଲା ପିଲାମାନେ, ଧର ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝୁଛି, ଲକ୍ଷ୍ୟ କର ଟିକେ ହେଲା। ଧର ମୁଁ କହିବି ହାଇଡ୍ରୋଜେନ୍ କଥା ଧର କହିବା। ହାଇଡ୍ରୋଜେନ୍ରେ କେତେଟା ଆଟମ୍, କେତେ ଆଟମିକ୍ ନମ୍ବର କେତେ 1 ହେଲା ପିଲାମାନେ, ଆଟମିକ୍ ନମ୍ବର ହେଲା 1। ତାର ମାନେ ଏଠି ଗୋଟିଏ ଜମା ଇଲେକ୍ଟ୍ରନ୍ ଅଛି ଗୋଟିଏ। ତାହେଲେ କ'ଣ ହେବ ପିଲାମାନେ, ଏଇ ତାର ଗୋଟିଏ ଜମା ସେଲ୍ ରହିଲା, ଏଇଟା ଗୋଟେ ଇଲେକ୍ଟ୍ରନ୍ ରହିଛି। ଆଉ ତ ଗୋଟିଏ ସେଲ୍ ଆଉ ଇଲେକ୍ଟ୍ରନ୍ ଗୋଟେ, ତାହେଲେ ହେଲା ଭାଲେନ୍ସି 1 ହାଇଡ୍ରୋଜେନ୍ର। ଧର ମୁଁ କହିବି ହେଲିୟମ୍ର ପିଲାମାନେ ସେଇଭଳିଆ। ହିଲିୟମ୍ର କହିଲି, ହିଲିୟମ୍ର ଟୋଟାଲି କେତେ ଅଛି, ହିଲିୟମ୍ର ଆଟମିକ୍ ନମ୍ବର 2, ତାମାନେ ସେଠି 2ଟା ଇଲେକ୍ଟ୍ରନ୍ ଅଛି। ବୁଝିହେଉଛି ପିଲାମାନେ, ଏଠି ଗୋଟେ ଥିବ, ମନେକର ଏଠି ଗୋଟେ 2ଟା ଇଲେକ୍ଟ୍ରନ୍, ତାର ଭାଲେନ୍ସି 2। ତାପରେ ପିଲାମାନେ ଯିବା, ହଁ ପିଲାମାନେ, ହଁ ତାପରେ ଧର ଲିଥିୟମ୍ କଥା ଯିବା, Li। ଲିଥିୟମ୍ର ଆଟମିକ୍ ନମ୍ବର କେତେ 3, ତାହେଲେ ଇଲେକ୍ଟ୍ରନ୍ ତା ଦେହରେ କେତେଟା ଥିବ, 3ଟା ଇଲେକ୍ଟ୍ରନ୍ ଥିବ। ଏଇଠି ବର୍ତ୍ତମାନ ପିଲାମାନେ ଦେଖ, ଯେତେବେଳେ ସବୁଠୁ ଏଇଟା ହେଉଛି ପିଲାମାନେ କେ ସେଲ୍ କୁହାଯାଏ, ଜମା ଗୋଟିଏ ସେଲ୍ ହେଲା କେ ସେଲ୍ ହେଲା ପିଲାମାନେ। ଏଇ ଏଇଟା ହେଲା ଗୋଟିଏ ସେଲ୍ ଜମା କେ ସେଲ୍। ତାପରେ ପିଲାମାନେ ଏଲ୍ ସେଲ୍ ଥାଏ, ଏମ୍ ସେଲ୍ ଥାଏ, ତାପରେ ଏନ୍ ସେଲ୍ ଥାଏ, ଏଭଳି ସବୁ ସେଲ୍ ଥାଏ। ପିଲାମାନେ ମନେ ରଖ, ଫାର୍ଷ୍ଟ ଯେଉଁ ରହିଲା ଆମର ସେଲ୍ରେ ଜମା 2ଟା ଇଲେକ୍ଟ୍ରନ୍ ରହିବ। ପିଲାମାନେ ଗୋଟେ ରୁଲ୍ ତୁମେ ପଢ଼ିଥିବ 2n²। ଏଇ ରୁଲ୍ ହିସାବରେ ଆମର ସେଲ୍ ମାନଙ୍କରେ କ'ଣ ଥାଏ ପିଲାମାନେ, ଇଲେକ୍ଟ୍ରନ୍ ରହିଥାଏ। ବୁଝିଲା ପିଲାମାନେ, କେ ମାନେ ଫାର୍ଷ୍ଟ ସେଲ୍, ଏଲ୍ ମାନେ ସେକେଣ୍ଡ ସେଲ୍, କେ ଏଲ୍ ଏମ୍, ଏମ୍ ମାନେ ଥାର୍ଡ଼ ସେଲ୍, କେ ଏଲ୍ ଏମ୍ ଏନ୍, ଏନ୍ ମାନେ ଫୋର୍ଥ ସେଲ୍, 4 ନମ୍ବର ସେଲ୍। ବୁଝିହେଉଛି ପିଲାମାନେ, ଏଠି ଏନ୍ ମାନେ ନମ୍ବର, କେଉଁ ନମ୍ବର ସେଲ୍, ମନେକର ଆମେ ଦେଖିବା ଏଇ ଫାର୍ଷ୍ଟ ସେଲ୍ 1 ପକା, 1ର ସ୍କୋୟାର କେତେ 1, ତେଣୁ 2 ଗୁଣନ 1 ହେଲା ପିଲାମାନେ କେତେ 1, ସରି 2 ଗୁଣନ 1 କେତେ 2, ତେଣୁ ଏଠି 2ଟା ଇଲେକ୍ଟ୍ରନ୍ ରହିଲା। ବୁଝିଲା ପିଲାମାନେ, ତାପରେ ଏଠି କେତେଟା ଇଲେକ୍ଟ୍ରନ୍ ରହିବ ସେକେଣ୍ଡ, ଏଇଠି 2ର ସ୍କୋୟାର, 2 ଇଣ୍ଟୁ ଏଠି 2ର ସ୍କୋୟାର ହେଇଯିବ, କେତେ ହେଇଗଲା 4, 4 ହେଲେ ଏଇଟା ହେଇଯିବ 8। ଏଇଭଳି ପିଲାମାନେ ଇଲେକ୍ଟ୍ରନ୍ ରହିଥାଏ। ହେଲା ପିଲାମାନେ, ମୁଁ ଭାବୁଛି ପିଲାମାନେ ଏଇଟା ତ ତୁମେ ଜାଣିଥିବ ହେଲା କି। ତାପରେ ପିଲାମାନେ ଲକ୍ଷ୍ୟ କର, ମୁଁ ଏବେ କ'ଣ କାହା କଥା କହୁଥିଲି, Liର 3ଟା ଇଲେକ୍ଟ୍ରନ୍ ଅଛି, କାହିଁକି ନା ତା ଆଟମିକ୍ ନମ୍ବର 3। ତାହେଲେ ଫାର୍ଷ୍ଟରେ କେତେଟା ସେଲ୍ ରହିବ, 2ଟା ସେଲ୍, ଆଉ ଗୋଟେର ଫାର୍ଷ୍ଟ ସେଲ୍ରେ 2ଟା ରହିଯିବ ଇଲେକ୍ଟ୍ରନ୍। ଏଠି କେତେ ରହିଲା ଗୋଟେ। ପିଲାମାନେ ଆମକୁ ଗୋଟେ ୱାର୍ଡ଼ ଅଛି ଆଉଟର ମୋଷ୍ଟ ସେଲ୍। ଏଇ ପିଲାମାନେ ଲକ୍ଷ୍ୟ କରି ଏଠି ଲେଖା ହେଇଛି ଆମର ଆଉଟର ମୋଷ୍ଟ ସେଲ୍ ହେଲା ପିଲାମାନେ। ଆଉଟର ମୋଷ୍ଟ ସେଲ୍, ଏଟାକୁ ପିଲାମାନେ ଆମେ ଭାଲେନ୍ସି ସେଲ୍ ବୋଲି ମଧ୍ୟ କହୁ। ଓକେ, ପିଲାମାନେ ଏଇଟା ହେଉଛି ଆଉଟର ମୋଷ୍ଟ ସେଲ୍ ବା ଭାଲେନ୍ସି ସେଲ୍। ସବୁଠୁ ବାହାରେ ଯେଉଁଟା ଥିବ, ବାହାରେ ଯେଉଁ ସେଲ୍ଟା ଥିବ ତାହାର ବା ସେଇଥିରେ କେତେଟା ଇଲେକ୍ଟ୍ରନ୍ ଅଛି, ଦେଖ ଗୋଟେ ଅଛି, ଆର କେତେ ହେବ, ତାହେଲେ ଭାଲେନ୍ସି 1। ବୁଝୁଛି। ସେମିତି ଧର ମୁଁ ଗୋଟେ କହିବି, ଧର ସୋଡ଼ିୟମର ଭାଲେନ୍ସି କେତେ। ପିଲାମାନେ ସୋଡ଼ିୟମର ଭାଲେନ୍ସିକୁ ତୁମ ବାହାର କରିବାକୁ ହେଲେ ତୁମକୁ ଆଗେ କ'ଣ ମନେ ରଖିବାକୁ ପଡ଼ିବ, ତାର ଆଟମିକ୍ ନମ୍ବର କେତେ 11। ବୁଝିହେଲା। ଏବେ ଫାର୍ଷ୍ଟରେ ପିଲାମାନେ 2ଟା ଇଲେକ୍ଟ୍ରନ୍ ତ ରହିଗଲା, ଟୋଟାଲି 11ଟା ଇଲେକ୍ଟ୍ରନ୍ କେମିତି ରହିବ ନା ଫାର୍ଷ୍ଟ କେ ସେଲ୍ ରହିବ କେତେଟା, ଜମା 2ଟା ରହିବ ହେଲା କି।
ଏଲ୍ରେ କେତେ ରହିବ ନା 2 × 2 ସ୍କୋୟାର ଇକ୍ୱାଲ୍ ଟୁ 2 × 4 ଇକ୍ୱାଲ୍ ଟୁ କେତେ 8। 8ରେ ରହିଲା ପିଲାମାନେ। ତେବେ ଏଠି ରହିଲା 2ଟା, ଏଠି ରହିଲା କେତେ ଗୋଟିଏ 2ଟା, ଏଠି 3ଟା 4ଟା 5ଟା 6ଟା 7ଟା 8ଟା ରହିଗଲା ପିଲାମାନେ। ଏ 2 ଏ ପିଲାମାନେ ହେଇଗଲା 8 ହେଲା କି ଟୋଟାଲ୍ କେତେ ହେଇଗଲା 10। ଆଉ ଗୋଟେ ପିଲାମାନେ ଏଇ ସେଲ୍ରେ ରହିବ। ଦେଖ ପିଲାମାନେ ଏଠି ଗୋଟେ ରହିଲା ଟୋଟାଲ୍ 11ଟା ହେଲା। ଆଉଟର ମୋଷ୍ଟ ସେଲ୍ରେ ପିଲାମାନେ କେତେଟା ଇଲେକ୍ଟ୍ରନ୍ ରହିଲା ଗୋଟିଏ। ତେଣୁକରି ସୋଡ଼ିୟମର ଭାଲେନ୍ସି 1। ବୁଝିହେଲା ପିଲାମାନେ। ଏଇଭଳି ତୁମକୁ ଯେକୌଣସି ଆଟମ୍ ଦେବ ତୁମେ ତାର କ'ଣ ବାହାର କରିପାରିବ ଭାଲେନ୍ସି ବାହାର କରିପାରିବ ହେଲା କି। ଖାଲି ତାର ଆଟମିକ୍ ନମ୍ବର ଜାଣିଥିବା ଦରକାର। ପିଲାମାନେ ଆଟମିକ୍ ନମ୍ବର କେମିତି ଜାଣିବ ନା ପିଲାମାନେ ତୁମ ଦଶମ ବହିରେ ମଧ୍ୟ ଥିଲା ଯେଉଁ 20ଟା ହାଇଡ୍ରୋଜେନ୍ ହିଲିୟମ୍ ଲିଥିୟମ୍ ବେରିଲିୟମ୍ ବୋରନ୍ କାର୍ବନ ନାଇଟ୍ରୋଜେନ୍ ଅକ୍ସିଜେନ୍ କ୍ଲୋରିନ୍ ନିଅନ୍ ସୋଡ଼ିୟମ୍ ମାଗ୍ନେସିୟମ୍ ଏଲିମେଣ୍ଟ ସିଲିକନ୍ ଫସ୍ଫରସ୍ ସଲଫର କ୍ଲୋରିନ୍ ଆର୍ଗନ୍ ପୋଟାସିୟମ୍ କ୍ୟାଲସିୟମ୍। ଏଇଭଳିଆ ମନେ ରଖିବ 20ଟା, ନହେଲେ 30ଟା ଯଦି ମନେ ରଖିବାକୁ ପଡ଼ିବ ଚାହିଁବ ଏବେ ଅନ୍ୟ ତୁମ ଇଣ୍ଟରନେଟ୍ରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବ। ବୁଝିହେଲା କି 30ଟା ଖଣ୍ଡେ ମନେ ରଖିଦେଲେ ଆରାମସେ ଯେକୌଣସି କରିବ ତୁମେ ତାର ଭାଲେନ୍ସି କାଢ଼ିପାରିବ ହେଲା କି ପିଲାମାନେ। ଓକେ। ତାପରେ ପିଲାମାନେ ଦେଖ କେମିତି ଏମିତି ଷ୍ଟ୍ରକ୍ଚର ନ କରି କେମିତି ଆମେ ବାହାର କରିବା ତା ଭାଲେନ୍ସି କେତେ ହେଲା କି ଲକ୍ଷ୍ୟ କର ପିଲାମାନେ। ଆଉ ଟିକେ ରହିଲା ଟିକେ ଲକ୍ଷ୍ୟ କର, ତାପରେ ମୁଁ କହୁଛି କେମିତି ଷ୍ଟ୍ରକ୍ଚର ନ କରି ବାହାର କରିବା ହେଲା। ପିଲାମାନେ ଟିକେ ଲକ୍ଷ୍ୟ କର ଟିକେ ଜଷ୍ଟ। ପିଲାମାନେ ସପୋଜ ଏମିତି କରୁ କରୁ ମୋର ମନେକର ଏମିତି ଷ୍ଟ୍ରକ୍ଚର କରୁ କରୁ ଆଉଟର ମୋଷ୍ଟରେ ପିଲାମାନେ ମନେକର ରହିଗଲା ମନେକର 5ଟା ମନେକର ରହିଗଲା ତାର କେତେ ଇଲେକ୍ଟ୍ରନ୍। ପିଲାମାନେ ଯଦି ଏଠି 5ଟା ଇଲେକ୍ଟ୍ରନ୍ ରହିଲା ତାର ଭାଲେନ୍ସି 5 ହେବ ନାହିଁ, ତାହେଲେ କେତେ ହେବ ନା ତା ଭାଲେନ୍ସି 3 ହେବ। ତ ପିଲାମାନେ କାହିଁକି 3 ହେବ ନା ପିଲାମାନେ ଟିକେ ଲକ୍ଷ୍ୟ କର ଆ ପାଖରେ ଯଦି 5ଟା ଇଲେକ୍ଟ୍ରନ୍ ରହୁଛି 5ଟା ଇଲେକ୍ଟ୍ରନ୍ ଯଦି ତାର ଆଉଟର ମୋଷ୍ଟ ସେଲ୍ରେ ରହୁଛି ସେ 3ଟା ଇଲେକ୍ଟ୍ରନ୍ ଗ୍ରହଣ କଲେ ସେ ଇଲେକ୍ଟ୍ରନ୍କୁ ଭଲ ଭାବରେ ଏଠି ସାଇଜ୍ କରି ରଖିପାରିବ। ଆଉ ସେଥିରେ କମ୍ ଏନର୍ଜି ଖର୍ଚ୍ଚ ହେବ ହେଲା କି ପିଲାମାନେ, କମ୍ ଏନର୍ଜି ଖର୍ଚ୍ଚ ହେବ। କିନ୍ତୁ ପିଲାମାନେ ସେ ଯଦି 5ଟା ଇଲେକ୍ଟ୍ରନ୍ ଯଦି ଲସ୍ କରେ ହେଲା କି 5ଟା ଇଲେକ୍ଟ୍ରନ୍ ଯଦି ଲସ୍ କରିଦେବ ତେବେ ବହୁତ ଏନର୍ଜି ଖର୍ଚ୍ଚ ହେବ। ତ କେବଳ ଆଟମ୍ଟା କ'ଣ ହେବ ପୁରା ଅନଷ୍ଟେବଲ୍ ହେଇଯିବ, ପୁରା ନଷ୍ଟ ହେଇଯିବ ଆଟମ୍ଟା ହେଲା କି ପିଲାମାନେ। ଟୋଟାଲି ମାନେ ଆଟମ୍ରେ ଆଉ କିଛି ରହିବନି, ଆଟମ୍ଟା ଟୋଟାଲି ଡିଷ୍ଟ୍ରୟ ହେଇଯିବ। ବୁଝିହେଉଛି ପିଲାମାନେ। ତେଣୁକରି ଯଦି ମନେକର ପିଲାମାନେ ସବୁବେଳେ ମନେ ରଖିଥାଏ ପିଲାମାନେ ସବୁବେଳେ ପାଇଁ ଏଇଟା ମନେ ରଖ ଯଦି ଆଉଟର ମୋଷ୍ଟ ସେଲ୍ରେ 1ରୁ 3 ଭିତରେ ଅଛି କ'ଣ ଇଲେକ୍ଟ୍ରନ୍ ଗୋଟେ କି 2ଟା କି 3ଟା ତେବେ ତା ଭାଲେନ୍ସି ସେଇଆ ହେବ ହେଲା ପିଲାମାନେ। ଆଉଟର ମୋଷ୍ଟ ସେଲ୍ରେ ଯଦି ଗୋଟିଏ ଇଲେକ୍ଟ୍ରନ୍ ବା 2ଟା ଇଲେକ୍ଟ୍ରନ୍ ବା 3ଟା ଇଲେକ୍ଟ୍ରନ୍ ଅଛି ସେଠି ତାର ଭାଲେନ୍ସି 1 ହେବ, ଏଠି ଭାଲେନ୍ସି ହେବ 2, ଏଠି ଭାଲେନ୍ସି ହେବ 3। ବୁଝିହେଲା ପିଲାମାନେ। ପିଲାମାନେ ଯଦି ଅଧିକ ହୁଏ ମନେ ଯଦି ବା 4 ହେଲେ ତଥାପି ମଧ୍ୟ 4 ରହିବ। ଯଦି 4ଟା ଇଲେକ୍ଟ୍ରନ୍ ଥାଏ ଭାଲେନ୍ସି ମଧ୍ୟ 4 ହେବ। କିନ୍ତୁ ପିଲାମାନେ ନୂଆ କଥାଟା ହେଉଛି ଯେ ଯଦି 5ଟା ଇଲେକ୍ଟ୍ରନ୍ ଥିବ ତୁମେ 8 - 5 କଲେ 3ଟା 3 ହେବ ତା ଭାଲେନ୍ସି ହେଲା ପିଲାମାନେ। ଯଦି ସେମିତି 6ଟା ଇଲେକ୍ଟ୍ରନ୍ ଥିବ 8 - 6 କଲେ 2 ହେବ ତା ଭାଲେନ୍ସି। ଯଦି ସେମିତି 7ଟା ଥିବ ପିଲାମାନେ 8ରୁ 7 ମାଇନସ୍ କଲେ ଭାଲେନ୍ସି ହେବ 1। ଯଦି 8ଟା ପିଲାମାନେ ଅଛି 8ରୁ 8 ମାଇନସ୍ କଲେ ତ 0, ତାର ଭାଲେନ୍ସି ନାହିଁ, ତାମାନେ ସେଟା କ'ଣ କରିବା ନୋବେଲ୍ ଗ୍ୟାସ୍ ହେଲା ପିଲାମାନେ। ସେଟା ନିହାତି ନୋବେଲ୍ ଗ୍ୟାସ୍ ହେଇଥିବ ହେଲା ପିଲାମାନେ। ବୁଝିହେଲା ପିଲାମାନେ। ତାମାନେ ଆମର ଯେତେବେଳେ ଇଲେକ୍ଟ୍ରନ୍ 1ରୁ 4 ଭିତରେ ଥିବ ଆଉଟର ମୋଷ୍ଟ ସେଲ୍ରେ ସେତେବେଳେ ଭାଲେନ୍ସି ହେବ କେତେ 1 2 3 4 ହେବ। ଯଦି 5 6 7 8 ଏମିତି ଥାଏ ତେବେ ତାକୁ 8ରୁ ମାଇନସ୍ କରି ଭାଲେନ୍ସି ବାହାର କରିବା। ବୁଝିହେଲା ପିଲାମାନେ। ଓକେ କ୍ଲିଅର୍। ପିଲାମାନେ କାହିଁକି ଏଗୁଡ଼ାକ ମୁଁ କହୁଛି ନା ଆଉଟର ମୋଷ୍ଟ ସେଲ୍ରେ ଯଦି ଅଧିକ ଇଲେକ୍ଟ୍ରନ୍ ଅଛି ସେ ଅଧିକ ଇଲେକ୍ଟ୍ରନ୍ ଲସ୍ କରିବା ବଦଳରେ ଅଧିକ କମ୍କୁ ଗେନ୍ କରିକି ସେ ତାର ନିଜକୁ ଷ୍ଟେବୁଲ୍ କରିପାରିବ। ବୁଝିହେଉଛି ପିଲାମାନେ। ସବୁବେଳେ ଆମର ଯେତିକି ଆଟମ୍ ଥାଏ ସେ ସବୁବେଳେ ଷ୍ଟେବୁଲ୍ ହେବାକୁ ଚାହାନ୍ତି, ସବୁବେଳେ ଅଲୱେଜ୍ ଷ୍ଟେବୁଲ୍ ହେବାକୁ ଚାହାନ୍ତି
ହେଲା କି ପିଲାମାନେ? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା କେମିତି କୌଣସି ଷ୍ଟ୍ରକ୍ଚର ନ କରିକି ଆମେ ଗୋଟେ ଆଟମର ଭାଲେନ୍ସି ବାହାର କରିବା। ଓକେ ପିଲାମାନେ, ଏବେ ଲକ୍ଷ୍ୟ କର, ମୁଁ ଧର ପିଲାମାନେ କହିଲି ତମକୁ ଧର ମାଗ୍ନେସିୟମର ଭାଲେନ୍ସି କେତେ, ଷ୍ଟ୍ରକ୍ଚର ନ କରି ମୋତେ କୁହ। ତମେ କ'ଣ କରିବ ଆଗେ ନା ତାର ଆଗେ ଆଟମିକ ନମ୍ବର ଲେଖିବ। ଆଟମିକ ନମ୍ବର ମନେ ପକା, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ବୋରୋନ୍, କାର୍ବନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ନିଅନ୍, ସୋଡ଼ିୟମ୍, ମାଗ୍ନେସିୟମ୍। ମାଗ୍ନେସିୟମ୍ ହେଲା 12, ତାହେଲେ ଲେଖିଲେ 12। ବର୍ତ୍ତମାନ ହେଲା କି ପିଲାମାନେ? ବର୍ତ୍ତମାନ ଲକ୍ଷ୍ୟ କର କ'ଣ କରିବା, ଏଇଠି ହେଉଛି ମେନ୍ ଜିନିଷଟା। ପିଲାମାନେ ଆମେ ଲେଖିଦେବା KCl, La, Ma, Na ଲେଖିଦେଲେ। କେ ମାନେ ଏଇଟା ଫାର୍ଷ୍ଟ ସେଲ୍, La ମାନେ ସେକେଣ୍ଡ ସେଲ୍, Ma ମାନେ ଥାର୍ଡ଼ ସେଲ୍, Na ମାନେ ଫୋର୍ଥ ସେଲ୍। ହେଲା ପିଲାମାନେ? ଫର୍ମୁଲା ପିଲାମାନେ ଏଇ ଫର୍ମୁଲାଟା ମନେ ରଖିଥିବା ହେଲା, 2Na²। KClରେ କେତେଟା ଇଲେକ୍ଟ୍ରନ୍, Laରେ କେତେଟା ଇଲେକ୍ଟ୍ରନ୍, Maରେ କେତେଟା ଇଲେକ୍ଟ୍ରନ୍, Naରେ କେତେଟା ଇଲେକ୍ଟ୍ରନ୍ ହୋଇପାରିବ। ହେଲା ପିଲାମାନେ? ବର୍ତ୍ତମାନ ଲକ୍ଷ୍ୟ କର, ଏଠି 12ଟା ଇଲେକ୍ଟ୍ରନ୍ ଅଛି, ତେଣୁ ଏଠି କେତେଟା ଇଲେକ୍ଟ୍ରନ୍ ରହିପାରିବ ନା 2, ଏଠି ହେଲା 1, 1 ସ୍କୋୟାର, 2, 1ର ସ୍କୋୟାର କେତେ 1, 2 × 1 ମାନେ 2ଟା ଇଲେକ୍ଟ୍ରନ୍ ରହିବ। ସେମିତି Laରେ କେତେଟା ରହିବ ଏଠି 2 ଗୁଣନ 2ର ସ୍କୋୟାର, 2 2ର ସ୍କୋୟାର 4, 2 × 8, 8ଟା ଇଲେକ୍ଟ୍ରନ୍ ରହିଲା। ପିଲାମାନେ ଆଉ ଦେଖ, 2 8 2 କେତେ 10ଟା ହେଇଗଲା, ତାହେଲେ ଏଠି ତ ଆଉ ରହିବ 2ଟା। ବୁଝିହେଉଛି ପିଲାମାନେ? ଏଠି 2ଟା ଇଲେକ୍ଟ୍ରନ୍ ରହିବ, ତା ମାନେ ଖାଲି ଏଇ ଲାଷ୍ଟ ଗୋଟେ ଲକ୍ଷ୍ୟ କରିବା କେତେଟା ଇଲେକ୍ଟ୍ରନ୍ ଅଛି। 2 ଅଛି ମାନେ ଭାଲେନ୍ସ 2, 3 ଏଇଟା 3 ଥାନ୍ତା ଭାଲେନ୍ସ 3, ଏଇଟା 4 ରହିଲେ ଭାଲେନ୍ସ 4, ଏଇଟା 5 ରହିଲେ ଭାଲେନ୍ସ ପିଲାମାନେ କେତେ ହେଇଯିବ 3, 8ରୁ ମାଇନସ୍ କରିବା, 6 ରହିଲେ ଭାଲେନ୍ସ କେତେ ହେଇଯିବ 2, 7 ରହିଲେ ଭାଲେନ୍ସ କେତେ ହେବ 1, 8 ରହିଲେ ଭାଲେନ୍ସ କେତେ ହେବ 0, ଡବଲ ଗ୍ୟାସ୍ ହେଇଥିବ। ପିଲାମାନେ ବୁଝିହେଲା? ପିଲାମାନେ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି ପିଲାମାନେ ପ୍ଲିଜ୍ ଲାଇକ୍ କରିବ, ଆଉ ଭିଡ଼ିଓକୁ ସେୟାର କର, ଯେମିତି ତୁମ ସାଙ୍ଗମାନେ ମଧ୍ୟ ଭଲ ଭାବରେ ଭାଲେନ୍ସ ବିଷୟରେ କ୍ଲିୟର ହେଇପାରିବେ। ଆହୁରି ମଧ୍ୟ ପିଲାମାନେ ଯଦି ତୁମକୁ ଏଇଭଳି ଭଲ ଭଲ ଭିଡ଼ିଓ ପାଇବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ପିଲାମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କର। ଓକେ, ହଉ ଠିକ୍ ଅଛି ପିଲାମାନେ, ଆଜି ତୁମ ଭିଡ଼ିଓ ଏଇଠି ଏଣ୍ଡ ହେଉଛି।